ରାଜ୍ୟରେ ହଜାରେ ଟପିଲା ଦୈନିକ ସଂକ୍ରମଣ। ଆଜି 1282 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 755, ଲୋକାଲ କେସ୍ 527। ସୁନ୍ଦରଗଡ଼ରୁ ସର୍ବାଧିକ 224, ଖୋର୍ଦ୍ଧାରୁ 192 ସଂକ୍ରମିତ ଚିହ୍ନଟ। କରୋନା ସଂକ୍ରମଣରେ ରୋକ ପାଇଁ ନୂଆ ଗାଇଡଲାଇନ ଜାରି। ଛତିଶଗଡ଼କୁ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ। ଓଡ଼ିଶା ଆସିବାକୁ ହେଲେ କୋଭିଡ୍ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। 72 ଘଣ୍ଟାରେ ଆରଟିପିସିଆର ଗ୍ରହଣୀୟ, ନହେଲେ ସପ୍ତାହେ କ୍ୱାରେଣ୍ଟାଇନ୍। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ଜଙ୍ଗଲରେ ମାଡ଼ ମରାଯିବା ଘଟଣା ଭିଡିଓ ଭାଇରାଲ ପରେ ନିଜ ଆଡ଼ୁ ମାମଲା ରୁଜୁ କରି 6 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଛାତ୍ରଙ୍କୁ ହୋଇଥିଲା ମଣାନ୍ତକ ଆକ୍ରମଣ। କରୋନା କଟକଣାରେ ଆରମ୍ଭ ହେଲା ମା ତାରିଣୀଙ୍କ ଚୈତି ଯାତ୍ରା। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ମାଙ୍କ ସୁନାବେଶ ଅନୁଷ୍ଠିତ। 15 ତାରିଖ ଯାଏ ଚାଲିବ ପର୍ବ। ସେପଟେ ଯାଜପୁରରେ ବାରୁଣୀ ମେଳାକୁ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସମ୍ବଲପୁର ସହରରୁ ଧଳା ଜହର ଜବତ। 1.5 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ 3 ନିଶା ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ନଗଦ ଟଙ୍କା ସହ 3 ମୋବାଇଲ ଫୋନ ଜବତ। ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିବେ ଓଡ଼ିଶା ଇତିହାସର ହିନ୍ଦୀ ଅନୁବାଦ। ଉତ୍କଳ କେଶରୀ ଡକ୍ଟର ହରିକୃଷ୍ଣ ମହତାବଙ୍କ ପୁସ୍ତକକୁ ଅନୁବାଦ କରିଛନ୍ତି ଡକ୍ଟର ଶଙ୍କର ଲାଲ ପୁରୋହିତ। ଦିଲ୍ଲୀରେ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭର୍ତ୍ତୃହରି ମହତାବ। ଆଗାମୀ 4 ଦିନ କାଳବୈଶାଖୀ ବର୍ଷା। ବିଭିନ୍ନ ସ୍ଥାନରେ ଖସିଲା ପାରଦ। ଟିଟିଲାଗଡ଼ ସବୁଠାରୁ ଉତ୍ତପ୍ତ ସହର। ଦିନର ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ଶେଷରେ ଆଜିଠୁ ଆଇପିଏଲ୍ ମହାସମର। ଚେନ୍ନାଇରେ ହେବ ଉଦ୍ଘାଟନୀ ମ୍ୟାଚ୍। ବାଙ୍ଗାଲୋରକୁ ଭେଟିବ ମୁମ୍ବାଇ। କରୋନା କଟକଣା ମଧ୍ୟରେ ବିନା ଦର୍ଶକରେ ହେବ ଖେଳ।